ମହାରାଜ, କୋଉଠୁ ଗୋଟେ ନାସ୍ତିକ ଆସି ଆମ ମହାପ୍ରଭୁଙ୍କ ନାଁରେ ନଗରବାସୀଙ୍କ ଆଗରେ ଏଣୁ ତେଣୁ ଗପୁଛି, ପୁଣି ତାଙ୍କ ସ୍ଥିତିକୁ ଅମାନ୍ୟ କରୁଛି। ମୁଁ ଆଜି ତା ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି। ଶାନ୍ତ ହୁଅ ବଟୁକନାଥ। ଭଲ ହେବ ସେ ନାସ୍ତିକକୁ ରାଜ ଦରବାରକୁ ଡକାଯାଉ, ତାହେଲେ ଅସଲ କଥାଟା ଜଣା ପଡ଼ିଯିବ। ଗଟ୍ରୁ ମଟ୍ରୁ, ଶୀଘ୍ର ଯାଇ ସେ ନାସ୍ତିକକୁ ଧରି ଆଣି ରାଜ ଦରବାରରେ ହାଜର କର। ଯଥାଜ୍ଞା ସେନାପତି। ତୁମେ ତାହେଲେ ଜଗନ୍ନାଥଙ୍କୁ ଅପମାନିତ କରୁଛ? ନା, ମୁଁ ଅପମାନିତ କରୁନି, ମୁଁ ତାଙ୍କ ସ୍ଥିତିକୁ ମାନୁନି। ଯଦି ମାନୁନ ତାହେଲେ ଚୁପ୍ ହେଇକି ରୁହ। ଲୋକଙ୍କୁ ମହାପ୍ରଭୁଙ୍କ ବିରୁଦ୍ଧରେ କାହିଁକି ମତଉଛ? ନା ମହାରାଜ, ମୁଁ ତ ସତ୍ୟକୁ ଉଜାଗର କରୁଛି। କଣ କହିଲୁ ପାପି? ରହିଯାଅ ବଟୁକନାଥ, କଣ ସେଇ ସତ୍ୟ? ସତ୍ୟଟା ହେଲା ଜଗନ୍ନାଥଙ୍କର ଚମତ୍କାର ବୋଲି କିଛି ନାହିଁ। ଜଗନ୍ନାଥଙ୍କର ଚମତ୍କାର ନାହିଁ ବୋଲି ତୁମେ କଣ ପ୍ରମାଣ କରିପାରିବ, ନା ପ୍ରସିଦ୍ଧ ହେବାକୁ ଏସବୁ ନାଟକ କରୁଛ? ପ୍ରମାଣ କରିପାରିବି। ମତେ ଥରେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଅନ୍ତୁ, ମୁଁ ସବୁ ମିଥ୍ୟାକୁ ଉଜାଗର କରିଦେବି। ହଉ ଠିକ ଅଛି, କାଲି ତୁମକୁ ମନ୍ଦିର ଭିତରକୁ ପ୍ରବେଶ କରାଯିବ। କିନ୍ତୁ ଗୋଟେ କଥା ମନେ ରଖ, ଯଦି ତୁମେ ଭଣ୍ଡ ବୋଲି ପ୍ରମାଣିତ ହେଲ ତେବେ ତୁମକୁ ବନ୍ଦୀଶାଳାରେ ସାରା ଜୀବନ କାଟିବାକୁ ପଡ଼ିବ। ମୁଁ ରାଜି। ଭଣ୍ଡ କିଏ କାଲି ଜଣା ପଡ଼ିଯିବ। ମୁଁ କିଛି ମାନିବିନି।